ରାତି ପାଇଲେ ଆଉ ଶୋଇବାର ନାହିଁ କେଡ଼େ ଦୋଷ ଲାଗିବ ଯେ ହେଲେ କିଏ କୋଉ ଶୁଣୁଛି କି? हे भगवान काणे मम्मी दौचु के शांति रे लसको तो बने उठुलो ले मଣିଷ ଛୋଟା ହେଇଥିଲେ ତ ଉଠିନେ ପଳ ଦେ ମୁଡା କୋକୁ କାଣା ସେ ଉଠିयो ଉଠୁଛୁ ନା ନହେଲେ ଏଇ ନେ ପାଣି ଆଣିକି ମୁଡା ଢାଳି ଦେ ମା ପାଖରେ ଛୁ କାମଟା ଶିଖିନି କଲ ଦୋଷ ଲାଗିଛି ଆଉ ଶାଶୁର ଗଲେ ଶାଶୁ ଯେତେବେଳେ ନାକ ମାରିବ ସେତେବେଳେ କହୁ ହେଲା ସେତେବେଳେ ମୋ କୁକା ଶୁଣୁ ସକାଳୁ ଟିକେ ଉଠିବାକୁ ନାହିଁ ମା ହାତ ଟିକେ କାମ ଛଡେଇ କରିବାକୁ ନାହିଁ କିଛି ଗୋଟେ ନାହିଁ ଖାଲି ପାଠ ପଢୁଛି ବୋଲେ ଦିନ 10ଟାରେ ଶୋଇବ ढिल्ला मम्मी ଏଠି ମାଟେ ଅଛି ମା ପାଖରେ କାମ କରିବୁନି ଯେତେବେଳେ ଶାଶୁ ଯିବ ଶାଶୁ ପାଖରେ କାମ କରୁ ଶାଶୁ ଯେତେବେଳେ ନାକରେ ମାରିବ ସେତେବେଳେ ଜାଣୁ ହେଲା ମା କଣ କହୁଥିଲା ସେତେବେଳେ ବୁଝୁଲୁ ହେଲା ଏଇନା ମୁଁ କହିଲି ମୋ କଥା ବନ୍ଧ ତତେ हे भगवान म को जन्म रे की पाप करथिली के जन्म रे गोटे हिटलर मम्मी देइछ जाए ଝିଅ ଗଲୁଟି ସେ କ୍ଷୀର ବାଲା ଏଲେଣି ତଳୁ କ୍ଷୀରଟା ଧରିକି ଆସୁ मम्मी लो मते हालिया लाउनी मु जाय परबेनी ନା ନା ନାଇଁ ତୁ କାଇଁ ଯିବୁଲୋ ମା ତୁ ଥା ତୁ କେତେ ପାଠ ପଢୁଛୁ ଦୁନିଆ ଯାକ କାମ କରୁଛୁ ତୁ ପୁରା ଖାଲି ହେଇକି ଥିବୁ ଆଉ ତୁ କନି ତୁ କୁଆଡେ ଜାନି ଧୀରିବ ମୁଁ ଅଛି ମାଟା ତ ଅଛି ଆଉ ଶସ୍ତା ସୁନ୍ଦର ଚାକରାଣୀ ଆଉ ଘରେ ସବୁ ଖଟିବାକୁ ମାଟା କରିବ ମାଟା ସବୁ କାମ କରିବ ଦେଖ କହିଲେ ନା ଶୁଣୁଛି କି ମୋବାଇଲ ଧରି କେଞ୍ଚା ଯାଉଛି घरे मोबाइल टा धरले टे दोस शांति रे टिके मोबाइल डाले केंच पारे ତ ଗୋଟେ ମୋବାଇଲ ଧରି ଦେଇଛି ଖାଲି ଦିନ ରାତି ଖାଲି ସେ ମୋବାଇଲ କେଞ୍ଚୁତା ବସିକି ହେଲା ନାଇଁ ଟିକେ ମାର କଣ ବୋଲ ପାଟି କରିଦେଲେ ମୋର କାମ ଅଛି ମୋର ପାଠ ଅଛି ସେ ସବୁ ମନେ ପଡିଯିବ ଆଉ ଏବେ ଯେ ଖାଲି ମୋବାଇଲ ଧରି ବସି କେଞ୍ଚୁତା ଦିନ ଯାକ ପାଟି କର ନାଇଁ ମା ପାଖରେ ବୋଲ ପାଟି କାମ କରୁ ମା ପାଖରେ ଝୁରୁ ଗଲି ଶାଶୁ ତେଲେ ନାକ ମାରିବ ସେତେ ଶାଶୁ ପାଖରେ କାମ କରୁ ହେଲା ମା ପାଖରେ କାମ କାମ କରୁ ହାତ ଗୋଡ଼ ସରିଯିବ ଗଣ୍ଡିଟା ହଲିଯିବ ନା ନା केण पाटी करी मते कह ବଇଥ ଆରାମ କର ମୋବାଇଲଟା ଖାଲି ଧରି କେଞ୍ଚି ଥାଏ ସେ ମୋବାଇଲ ଭିତରେ ପଶିକି ମାଙ୍କୁ ବୟସ ହେଲାଣି ମାର କଣ ବୋଲ ପାଟି କରିଦେଲେ ନାଇଁ ମା ଖାଲି କାମ କରୁଥା ଦିନ ମୁରୁ ରାତିରେ ଖାଲି କାମ କରୁଥା ସବୁ କାମ ଖାଲି ମା କରୁଥା ହେଲା हे भगवान पुणी आरंभ हो गला तार कॉलेज देखि पाठ कण पढछु जे खाली आ किछ बोल पाटी करनी मारे तेरे मर्जी हो सेतल तू जानूलो हैला मा कोन कहूला सेतल तू बुझू एबे मा डेटा इ अछि तो सब कर दोची हाथ गोड़ किछ लागुनी आ केन जानू तू एई मा पाखरे करी से सासु बोले सासु पाखरे काम करू इच्छा तो होची खाली माट बोली धीर अछि कंट्रोल मम्मी लो आज कौन मन चिल्लो लाउ तरकारी लाउ तरकारी ए चित मधुरा भल लागे मु सेटा जम्मा खाइनी आउ कौन बनलो आउ नले बाइगन भरता सेगुड़ा के खानी खाली मंजी भरी रही से ना ना तू सेगुड़ा करनी मम्मी तो आउ कौन करनो ओ ताले जन्नी बेसर एवढं मग ना भी सुननी तेवढा काय करथिल मम्मी पार्टी रे भी देह बनी बेकार कर दे खाଇବା मोटाको कଣ कर परे नहीं ने तो रोଷେଇ କରି ଜାଣା ନାହିଁ लो मम्मी ଯେତେବେଳେ ହେଲେ ଏଗୁଡ଼ା कर ଦଉଛ ଛେ ତାଲେ କଲରା ଭଜା ମୁଁ ସାଙ୍ଗର ମା କେତେ ବଢିଆ ରୋଷେଇ କରୁଛୁ ପନିର ଭୁଜିଆ ଚିଲି ମଞ୍ଚୁରିଆନ ମସରୁମ ଦ ପିଆଜ ଆଉ ତୁ ଯେତେବେଳେ ହେଲା ଖାଲି ଏଗୁଡ଼ା ଦଉଛୁ ନହେଲେ ତୁ ଆଉ କଣ କର मालो तू आना आज चिल्ली मंचूरियन करनु नहीं दे ऑर्डर दे हां एई तो मु अछि हां एटा तो होटल दा मु अछि काई करो तो ऑर्डर दे मु तो ऑर्डर अनुसार खाइबा बनी नहीं की भगवान आज मु नहीं आज तू रोसे करे हला आज मु रोसे करबी आज तू रोसे करे मु हले बसी के ऑर्डर दे तू हले केंदी रांधु मु हले के देखी भूले गला करे टिके शांति रे भी खाइ परबे ता इच्छा रे खाइबो सी जाबो ना ता इच्छा रे खाइबो आ मु टिके मो भी पसंद रे खाइ परबेनी हे कहि देले दोष हो ना आ बसी पड़ी कि ना ऑर्डर देला एटा होटल ला नै कि मु अछि तो खटनी कारीगर ये जा ऑर्डर दबो मु ता रांधी ना खाली घरे बसी सुआ देखो खाइबा देबी आ बसी के ऑर्डर देई पकेला
ଶାଶୁଘର ଗଲେ ଏଇଠି କେତେ ଅର୍ଡର ଦଉ ମୁଁ ହେଲେ ଦେଖି ହେଲା। ହେ ଭଗବାନ ବାପ ଘରେ ହେଲେ ଶାନ୍ତି ରହିପାରିବିନି, ଶାଶୁଘରେ ମୁଁ କେମିତି ଚଳିବି? ସେଥିପାଇଁ ଏଇଠି ମୁଁ ଟ୍ରେନିଂ ନେବି, ତାହେଲେ ମୁଁ କୋଉଠି ଶାନ୍ତି ରହିବି? ଶାଶୁ ଯେତେବେଳେ ନାକରେ ମାରିବ ନା ସେତେବେଳେ ଦେଖିବୁ ବସି ପଡ଼ିକିନା ଏଇଠି ବସିକି ଅର୍ଡର ଦେଲା ମତେ, କହିଲା ଏଇଟା ବନା ସେଟା ବନା, ତୁ ଆସି ବନା, ଆଜି ମୁଁ ବନେଇବିନି ତ ଆଜି ମୁଁ ବନେଇବିନି, ଆଜି ତୁ ବନା ହେଲା। ଭାଗ୍ୟ ଇଏ କରିବୁ ମତେ କେମିତି ମିଳିଛି। ମୁଁ ଆଜି ରୋଷେଇ କରିନି ତ, କରିନି ମୁଁ ରୋଷେଇ, ମୁଁ ଆଜି ବସିକି ଅର୍ଡର ଦେବି ହେଲା। ଇଚ୍ଛା ତ ହଉଛି ଖାଲି ମମିଟା ବୋଲି କଣ୍ଟ୍ରୋଲ କଣ୍ଟ୍ରୋଲ କଣ୍ଟ୍ରୋଲ। ମାର ତ ବଳବାସ ଅଛି ଆଉ, ମା ସବୁ କରିଦଉଛି ଆଉ, ତିଅଣ ତିଅଣ ବନେଇକି ଖାଇବାକୁ ଦଉଛି ଆଉ, ସେଠି ଝିଅ କିଛି ଶିଖିବନି ହେଲା। ଯିବୁ ଯେତେବେଳେ ଶାଶୁରୁ ସେତେବେଳେ ମାଟାକୁ ମନେ ପକଉଲ ହେଲା। ଘଇକି ଟିକେ ଶିଖିଦେଲେ କଣ କାମ ଦିଟା କରିଦେଲେ ଦୋଷ ହାତ ଗୋଡ ହାତ ଫିଟିଯିବ, କାମ ପାଟି ଶିଖିଯିବ। ଏଇନେ କରନି ଗଣ୍ଡିକୁ ଆରାମ ଦେ, କଷ୍ଟ ହେଇଯିବ ଗଣ୍ଡିଟାକୁ, ଏଇନେ କିଛି କରନି। ଶାଶୁରୁ ଗଲେ ଶାଶୁ ତମ ସାଙ୍ଗରେ ରିଲେସନ୍ ହଉଛି ନା ମତେ ଟିକେ କମେଣ୍ଟରେ ଜଣାଅ ତ। ମୁଁ ମମିଟା ତ ଦେଖୁଛ ନା ରାଉ ରାଉ ହଉଛି ଆଉ। ଖୁମ୍ବଣା ଦବ ସେତେବେଳେ ଜାଣିବୁ ହେଲା। ମାଟାକୁ ମନେ ପକଉ, ବସି ପଡିକି ଏଠି ମୋବାଇଲ କେଞ୍ଚିକି ଖାଲି ବସିକି ଅର୍ଡର ଦଉଛି। ମମି ଆଉ ସେ ରଙ୍ଗରେ ସୁକାଟ ଗଲା ଲୋ, ମୁଁ କେତେ କହୁଛି ପାଉନି। ଡ୍ରେସ ଖୋଜୁ ତାଇନି ହେ ଭଗବାନ, ଏଇନେ ଦଶଟା ବେଳେ ଡ୍ରେସ ଖୋଜୁ ତା ମିଳିଯାଉଛି। ଓହୋ ପୁଣି ଆରମ୍ଭ ହେଇଗଲା ରାଉ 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 ରାଉ। ମୋ ଡ୍ରେସଟା ମିଳିଲେ ପଚାରିଦେଲି ଯେ ସେଇଟା ହେଲେ ଦୋଷ। ମତେ ଖାଲି ଶୁଣିବାକୁ ତାକୁ ଗୋଟେ ମୌକା ଦରକାର। ସଫା କରୁଛି, ସଫା କରି ଗୋଟେ ରଖିଦଉଛି, ମତେ ଆଗ ଶୁଣିବ ମୋର ଗୋଟେ ଭୁଲ। ସିଟ୍ ସେ ବାଲ୍ଟି ଲୁଗାପଟା ପଡିଛି କୋଉ ସଫା କରିଦେଇକି ଆସୁ, ତାପରେ ମୁଁ କହିଲି ସେ ଡ୍ରେସଟା ପଡି ଅଛି ତୋର। ମୁଁ ଗୋଟେ ଡ୍ରେସ୍ ଖୋଜିଲି ବାଲ୍ଟିରେ ଲୁଗାପଟା ସଫା କରିକି। ମୋର ସେ ଡ୍ରେସ୍ ଦରକାର ନାହିଁ କି ବାଲ୍ଟିରେ ଲୁଗାପଟା ସଫା କରିବା ଦରକାର ନାହିଁ। ନାଇଁ କାମ ପଡେ କରିପାରିବି, ମୋର ଏ ତ ପାଠ ଅଛି, ସେ କାମ ଅଛି, ସେ ସବୁ ମନେ ପଡିଯିବ। ଡ୍ରେସ ଖୋଜିଲା ଅଛି କମିଲା ଡ୍ରେସ ଦେ। ଇଚ୍ଛା ତ ହଉଛି ଖାଲି ମମିଟା ବୋଲି କଣ୍ଟ୍ରୋଲ କଣ୍ଟ୍ରୋଲ କଣ୍ଟ୍ରୋଲ। ଭାଗ୍ୟ କାଟ ବୋଲ ଇନା ମମିଟା ମିଳିଛି। ହ୍ୟାଲୋ ହଁ କୁହ। ଆଚ୍ଛା ଶୁଣ ମୁଁ ରଖୁଛି, ପରେ କଥା ହେବି ହେଲା। ହଉ ଠିକ୍ ଅଛି, ପରେ ଦେଖବା, ବାଏ। ମୁଁ ସଫା କରିଛି ତୁ କଥା ଅନାଲୋ ଦେଖଲୋ ଏ ନେଇ ମତେ କହିକି ଆଇଲା ମୋ ପରୀକ୍ଷା ଅଛି, ମୁଁ ପାଠ ପଢି ଦେଖିଲା ଆସି ଏଠି ମୋବାଇଲ କେଞ୍ଚା ହଉଛି ନା। ମୁଁ ପଢୁଥିଲି ଏବେ ଆଗ ମୋବାଇଲ ଦେଲି, ଏବେ ଆଗ ମୋବାଇଲ ଦେଲି, ଏବେ ଆଗ ପଢୁଥିଲି। ହଁ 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 ତୁ କେମିତି ପାଠ ପଢୁଛୁ ମତେ ଜଣା, ଖାଲି ନମ୍ବର ଗୁଡା ଆଉନି ନା। ଭୁଲ ବେଳରେ ପଶି ଆସିବ ମତେ ଶୁଧିବ। ତମେ ଦେଖୁଥିଲ ମୁଁ ପଢୁଥିଲି ଏବେ ମୋବାଇଲ ଦେଲି ସେଇଠି ବୁଝିବ। କାମ ଚୋରଟା ପଡିଗଲ
ଏଇଠି ମା ପାଖରେ କାମ କରନି ଗଲେ ଶାଶୁଠୁ ନାତୁ ଖାଲି ସେଇଠି କାମ କରୁ ହେଲା ଏଠି ମାଟାକୁ ତୁ ହଇରାଣ କରୁଥିବୁ ଯେତେବେଳେ ତୁ ହେଲେ ବାହା ହବୁ ସେତେବେଳେ ତୁ ଜାଣୁବୁଲ ହେଲା ସେତେବେଳେ ଜାଣୁବୁ ମତେ କହୁଥିଲା मम्मी बस बहुत ହେଇଗଲା ତୁ ବହୁତ କହିଲୁ ମୁଁ ବହୁତ ଶୁଣିଲି ହେଲେ ଆଉ ନାହିଁ ହେଲେ ତୁ ମୋ ସାଙ୍ଗରେ ଲାଗିବୁ ଲୋ ମୋ ସାଙ୍ଗରେ ଲାଗିବୁ ମତେ ଜବାବ ଦଉ ମୋ ଉପରେ ମୋ ଉପରେ ଜବାବ ଦଉ ତତେ ମୁଁ नहीं ए बुढ़ी वर्षरे मते झांको छोड़े दउचे नहीं मते खांता होची चिन्निया मते खांता होची बुढ़ी वर्ष ବୟସ ହେଲାଣି ନା ମମି ବୟସ କଣ ନା ତୁ ମୋ ପଛରେ ଅଧା ହୋଇଲ ମତେ ତୁ ପାରୁ ନା ए झियो को मु पारिबिनी जाओ सासु जेतेबेले फुकुणा मारिबो सेतेबेले बुझियो भूली जान लो मम्मी तोरा का जियो बस